ହେଲୋ ସାଙ୍ଗମାନେ, ବର୍ତ୍ତମାନ ହେଇଛି ରାତି 11ଟା ଆଉ ବର୍ତ୍ତମାନ ଆମର ଝୋଟି ପକା ଚାଲିଛି। ଆପଣମାନେ ହୁଏତ ପକେଇ ସାରିଥିବେଣି। ତ ଆମର ଚାଲିଛି, ମୁଁ ଲାଇଟ୍ କରିଦେଉଛି, ବୋଉ ପକଉଛି। ରାତି ଯେତେ ହେଇ ହେଇଯାଉଛି, ଶୀତ ବି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆମର ଏପଟେ ଝୋଟି ଅଙ୍କା ଚାଲିଛି, ମୋବାଇଲ ଲାଇଟ୍ କରି କରି ଆମର ଝୋଟି। ଆଉ ଦାଣ୍ଡ ଦୁଆରେ ଯେହେତୁ ଗାଡ଼ି ମଟର ଯିବା ଆସିବା କରେ, ସେଥିପାଇଁ ଝୋଟି ଆଙ୍କିବାରେ ଟିକେ ଲେଟ୍ରେ ଆମେ କରିଥାଉ, କାହିଁକିନା ନହେଲେ ମୋଡ଼ାମୋଡ଼ି କରିକି ଝୋଟିଟାକୁ ବେକାର କରିଦେବେ। ଏପଟେ ଦେଖନ୍ତୁ, ଆମର ବଡ଼ମା ଘରେ ଝୋଟି ତାଙ୍କର ଦେଇ ସାରିଲେ ଆଗରୁ, ତ ଶୁଖିଯାଇଛି, ସୁନ୍ଦର ଦିଶୁଛି। କାଲିକି ତାଙ୍କର ପୂଜା ବି ହେବ, ତ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ। ତାପରେ ଘରର ଏଇଟା କିଛି ଝୋଟି ବୋଉ କରିଛି ଏକୁଟିଆ, ମୁଁ ତ କେବଳ ଟିକେ ସାଥ ଦେବା ପାଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଝୋଟି ଆଙ୍କିବାଟା ତ ଗୋଟେ ସୌଭାଗ୍ୟର କଥା, ସମସ୍ତଙ୍କ ଭାଗ୍ୟରେ ନଥାଏ। କିଏ ଭଲ ଆଙ୍କିପାରେ, କିଏ ଭଲ ଆଙ୍କିପାରେନି। ତ ଆମର ଝୋଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଫାଇନାଲି ଝୋଟି ଆଙ୍କିବା ସରିଲା। ବର୍ତ୍ତମାନ ଟାଇମ୍ 11ଟା 32। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। Good night, Jay Jagannath.